रिया मोर छुआटा से अमणीष रबिन ता जीवन को बर्बाद कर दे थिला। मोर विश्वास मो रिया निश्चय बदल जीवो। कनिका खुड़ी भी बदली गले एबे आमे समस्ते एक समस्त मन एक याठू बड़ खुशी कथा आउ कौन हो पारे जेजेमा। ये सबू कथा संभव है तनुजा को ठीक समय तनुजा निज भूल बुझिपारे आउ रॉबिन विषय सब इनफॉरमेशन दे जदि से दिन तनुजा आमको ठीक समय रॉबिन विषय इनफॉरमेशन दे न था ताले रूपमा मु तारिणी पाखे पहुँची पार ना कि ए अवस्था पाई पार ना आज जदि ये घर को खुशी फेरिकी आसी ताले केवल केवल तनुजा को पाई सब खुशी मिलला जे ले गोटे खुशी बाकी रही गला से खुशीटा ठाकुर केबे देबे के जाने जेजेमा सेटा तो आम भाउजों ऊपर डिपेंड करे जो दिन से आम को दीटा कुन्नी कुन्नी जाला बेबी गिफ्ट करिवे से दिन ए घर आहुरी खुशी नाची उठेओ ना कौन भाउज ठीक कहल तो जाना भी बीरू गिफ्ट करीबी आमे दुई रु चार ही जीवू तमे तीन रु चार के बे हबो तारिणी ठीक कहूची तमे दी जन भी मते किछी खुशी खबर सुनाओ कौन भागुच राकेश गवर्नमेंट तो रूल बाहर कर सारी आहा को भी चार वर्ष हो सारा तेणु तुम्हें मैंने तीन रु चार हु मुंड तोल कहीं कर टोका कौन भाभी कि मुंड तल को करदे आम तक छाड़देबू मोटे नुहे समस्ते बस बापा काका समस्ते ये कथा ये कह कथा चुप कर ते मझे कह किए कहला मझे बस कथा कहला भारी साहस हो गला खाली कान धरले चलबनि उठा बसा हवाक भी पड़ब उठ बसुआ उठ बसुआ तुम तो मजा लगुच मुड बस हेरी टोका कहनु खुशी खबर के जेजेमा तमे भी हाँ बापा आज कल एकुटिया बोर हो गली मोरपी गोटे सांग दरकार जेजे बापा जेतो बले न थांती तमको सेतो बले एकुटिया भला है भला है ना मोर सुनती बापा ऑफिस पलांती मामा सियाड़े घर काम मु आउ स्कूल रु आसी की का संगे खाली बे जा अरे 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 सत कथा तो ठीक कथा आसब
ମୋ ରାଣୀ ପାଇଁ ଗୋଟେ ନୂଆ ସାଙ୍ଗ ଆସିବ। राकेश मते लगुचि नेहा जहा कहुचि बधे ठीक कहुचि। काका नेहा चॉकलेट मागुनी कुनी बेबी मागुचि तापै। अरे सेतर असुविधा कोन अछि? हां देइ दउ ना। ଏଠି ତ ସମସ୍ତେ ଅଛନ୍ତି, ହେଲେ କନିକା ଉରି ଆସିଲାନି? କନିକା ଘରେ ନାହିଁ ଭାଇ। ଘରେ ନାହିଁ ମାନେ କୁଆଡ଼େ ଯାଇଛି? କଥା କ'ଣ କି ଭାଉଜ, ତା ମନଟା ଭଲ ନଥିଲା ତ, ସେଥିପାଇଁ କହିଲା ମୁଁ ଟିକେ ସାଙ୍ଗ ଘରକୁ ବୁଲି ଆସୁଛି। ଆଉ ମୁଁ କାହିଁ ତାକୁ ମନା କରିବି, ମନଟା ଭଲ ଲାଗିବ ଟିକେ ବାହାରୁ ସାଙ୍ଗ ଘରକୁ ବୁଲି ଆସୁ। ଭଲ ହେଲା। ଆଚ୍ଛା ରିୟା, ତା ମନ ଟିକେ ଦୁଃଖ ଅଛି, ଏତେ ବଡ଼ ଆଘାତ ଲାଗିଛି, ଯେତେବେଳେ ବଦଳିବାକୁ ତ ସମୟ ଲାଗିବ ନା, ସେଇଥିପାଇଁ ସେ ତା ରୁମ୍ରେ ବସିଛି। ବାପା କାକା ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ତାରିଣୀ ସେମାନଙ୍କୁ ବୁଝେଇ ଦେବୁ। ହଉ ଠିକ୍ ଅଛି। କ'ଣ ପାଇଁ ଆସିଛ? ତମକୁ ହେଲ୍ପ କରିବାକୁ। ହେଲ୍ପ କରିବା ପାଇଁ ମୋର କିଛି ହେଲ୍ପ ଦରକାର ନାହିଁ, ଯାଅ ଏଠୁ। କ'ଣ ହେଲ୍ପ କରିବାକୁ ଆସିଛ? ଶୁଣ ରବିନ, କହିଲା ତମ ସହିତ ମୋର କିଛି ବି କାମ ନାହିଁ, ତମେ ସମସ୍ତେ ଗୋଟେ ଗୋଟେ ଧୋକାବାଜ ବେଇମାନ। ନାଇଁ ରବିନ, ତମେ ମତେ ଭୁଲ ବୁଝୁଛ, ମୁଁ ଏବେ ବି ପାର୍ଟି ବଦଳେଇନି। ସେ ତାରିଣୀ ଆଗରୁ ମୋ ଶତ୍ରୁ ଥିଲା, ଆଉ ଏବେ ବି ଅଛି। ଯେପର୍ଯ୍ୟନ୍ତ ମୁଁ ତାଠୁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ତମ ସାଥିରେ ଅଛି। ସେ ଗପ ଆଉ କାହାକୁ ଶୁଣେଇବ? ଏ ରବିନ ମଙ୍ଗରାଜକୁ ନୁହଁ, ଏ ରବିନ ମଙ୍ଗରାଜ ତମ ଭଳି ବହୁ ରୂପୀମାନଙ୍କୁ ବହୁତ ଭଲ ଭାବରେ ଚିହ୍ନି ସାରିଲାଣି, ଏବେ ଆଉ ନୁହଁ, ଚୁପଚାପ ଯାଅ ଏଠୁ। ନାଇଁ ରବିନ, ତମେ ମତେ ବିଶ୍ୱାସ କର, ଏବେ ବି ମୁଁ ତମକୁ ସପୋର୍ଟ କରୁଛି। ଆରେ ନିଜ ସ୍ତ୍ରୀ ଯେତେବେଳେ ମୋ ସହିତ ପ୍ରତାରଣା କଲା, ତମକୁ କେମିତି ବିଶ୍ୱାସ କରିବି? ମୁଁ ସେଇ କଥା ତମକୁ କହିବାକୁ ଆସିଛି, ମୁଁ ରିୟା ନୁହଁ, ମୁଁ କନିକା। ତମ ସ୍ତ୍ରୀ ତମକୁ ଧୋକା ଦେଇ ତମ ସହିତ ବେଇମାନ କରି କୋର୍ଟରେ ଯାଇ ତମ ଏଗେନଷ୍ଟରେ ସାକ୍ଷୀ ଦେଲା। ମୁଁ କୋର୍ଟକୁ ଯାଇଛି ସାକ୍ଷୀ ଦେବାକୁ? ଯାଇନି ନା, କାରଣ ମୁଁ ଏବେ ବି ତମ ସପକ୍ଷରେ ଅଛି। ଆମ ଦୁଇ ଜଣଙ୍କର ଶତ୍ରୁ ଏବେ ବି ବଞ୍ଚିଛି, ଆମ ଦୁଇ ଜଣଙ୍କର ଟାର୍ଗେଟ୍ ହେଉଛି ସେ ତାରିଣୀ। କନିକା ଖୁଡ଼ି ଯାହା କହୁଛନ୍ତି ସତ କହୁଛନ୍ତି ନା ମିଛ କହୁଛନ୍ତି, ଏକଥା ମୁଁ କେମିତି ଜାଣିବି? କୋର୍ଟକୁ ଇଏ ଆସିନଥିଲେ ସତ, ହେଲେ ଇଏ ମୋ ସହିତ ଆଉ କିଛି ନୂଆ ଚାଲ ଖେଳୁନାହାନ୍ତି ତ, ନା ମୋଠୁ କଥା ନେବା ପାଇଁ ଆସିଛନ୍ତି, କ'ଣ ହେଇପାରେ? ଭାବି ଭାବି ମୁଣ୍ଡକୁ ଟେନସନ୍ ଦେଇକି କିଛି ବି ଲାଭ ହେବନି ରବିନ। ତମେ ବିଶ୍ୱାସ କର କି ନ କର ସେଇଟା ତମ ଉପରେ ଡିପେଣ୍ଡ କରେ, ବଟ୍ ମୁଁ ଏଇଠିକି ଦୁଇଟା ନ୍ୟୁଜ୍ ଦେବାକୁ ଆସିଥିଲି। ରିୟା ଯାହା କରିଛି ତାରିଣୀ ଆଉ ଘର ଲୋକଙ୍କ କଥାରେ ପଡ଼ିକି କରିଛି, ଏବେ ଘର ଲୋକମାନେ ମିଶି ରିୟାର ଆଉ ଗୋଟେ ପୁଅ ସାଙ୍ଗରେ ମ୍ୟାରେଜ୍ କରିବାକୁ ପ୍ଲାନିଂ କରୁଛନ୍ତି।
କ'ଣ କହିଲ ଖୁଡ଼ି? ରିୟା ମତେ ଧୋକା ଦେଇ ଆଉ କେଉଁଠି ବାହାହବ? ନାଇଁ ଖୁଡ଼ି ନାଇଁ, ଏମିତି ହେଇପାରିବନି। ଏ ରବିନ ମଙ୍ଗରାଜ ଏପର୍ଯ୍ୟନ୍ତ ବଞ୍ଚିଛି, ମୋ ଠାରୁ ମୋ ରିୟାକୁ ଯିଏ ବି ଅଲଗା କରିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇ ଦେବି। ଖାଲି ସେତିକି ନୁହଁ ରବିନ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତାରିଣୀ ଏବେ ଟ୍ୱିନ୍ସ ବେବିର ମା ହେବାକୁ ଯାଉଛି, ତା ପେଟରେ ଏବେ ଦୁଇଟା ଛୁଆ। କିଛି ବିଳମ୍ବ ହେଲାନି। ତମେ ଆଉ ଗୋଟେ କଥା ଜାଣିନ ରବିନ? କୋଉ କଥା? ତମକୁ ପୋଲିସ ଆରେଷ୍ଟ କଲା ପରେ ତମ ବାପା ମଙ୍ଗରାଜ ବାବୁ ଆମ ଘରକୁ ଆସିଥିଲେ। କ'ଣ କହିଲ ଖୁଡ଼ି? ସେମାନେ ମୋ ଡ୍ୟାଡିକୁ ଅପମାନ ଦେଇଛନ୍ତି। ଖୁଡ଼ି ମୁଁ କାହାକୁ ବି ଛାଡ଼ିବିନି, ଗୋଟି ଗୋଟି କରି ହାଣିବି। ସେ ମହାପାତ୍ର ପରିବାରର ଉତ୍ତରାଧିକାରୀ ଆଉ କେହି ବି ବଞ୍ଚିବେନି। ତାଙ୍କ ପରିବାରକୁ ପୁରା ନିପାତ କରିଦେବି, ସମସ୍ତଙ୍କୁ ହାଣିବି। ଏଇଟା ହଉଛି ଏ ରବିନ ମଙ୍ଗରାଜର ଚ୍ୟାଲେଞ୍ଜ। ଖୁଡ଼ି, ସେମାନଙ୍କ ଠାରୁ ବଦଲା ନେବାକୁ ହେଲେ ମତେ ତମର ହେଲ୍ପ ଦରକାର। ରବିନ, ଏ କନିକା ତମ ସାଙ୍ଗରେ ଥିଲା, ଅଛି ଆଉ ଆଗକୁ ରହିବ ମଧ୍ୟ। ତମର ଯେତେବେଳେ ଯାହା ହେଲ୍ପ ଦରକାର, ଏ କନିକା ତମକୁ ସବୁ ହେଲ୍ପ କରିବ। ଯେପର୍ଯ୍ୟନ୍ତ ମୁଁ ସେ ତାରିଣୀକୁ ମୋ ରାସ୍ତାରୁ ନ ହଟେଇଛି, ସେ ପର୍ଯ୍ୟନ୍ତ ମୋତେ ସେ ଘରେ ରହିବାକୁ ପଡ଼ିବ। ଆଉ ସମୟ ଦେଖି ତା ଉପରେ ଆମକୁ ଆଟାକ୍ କରିବାକୁ ପଡ଼ିବ। ୟୁ ଆର୍ ରାଇଟ୍ ଖୁଡ଼ି, ୟୁ ଆର୍ ରାଇଟ୍। ବାବୁ, ଆଜି ଭାରି ରୋମାଣ୍ଟିକ। ଗୋଲାପ ଫୁଲ ମୋ ପାଇଁ? ଥ୍ୟାଙ୍କ ୟୁ। ଗୋଲାପ ଫୁଲ ଆଜି ହଠାତ୍ କ'ଣ? ଗୋଲାପ ଫୁଲ ଏତେ ପରିବର୍ତ୍ତନ କୋଉଠୁ ଆସିଲା? ଆରେ ସେମିତି କିଛି ନାହିଁ, ଆଜି ଟିକେ ଇଚ୍ଛା ହେଲା ମୋ ସୁନ୍ଦରୀ ସ୍ତ୍ରୀକୁ ଗୋଟେ ସୁନ୍ଦର ରୋଜ୍ ଗିଫ୍ଟ କରିବା ପାଇଁ। ଆଜି ତାହେଲେ ତମର ଇଚ୍ଛା ହେଲା, ଆଗରୁ ହଉନଥିଲା ନା? ଆରେ ଆଗରୁ ଇଚ୍ଛା ହୁଏ, ଇଚ୍ଛା ହୁଏ, ବଟ୍ ଟିକେ ଟିକେ, କିନ୍ତୁ ଆଜି ଇଚ୍ଛାଟା ଅଧିକ, ଟିକେ ଅଧିକ ହେଇଛି। କ'ଣ ପାଇଁ କହିଲୁ? କ'ଣ ପାଇଁ? ଟିକେ ସ୍ପେଶାଲ ନା ସେଇଥିପାଇଁ। କ'ଣ ପାଇଁ ଆଜି ଏମିତି? କ'ଣ କି ମୋ ବାବୁଙ୍କ ମନ ଏତେ ଅଥା। ଆଇ ଲଭ୍ ୟୁ ତନୁଜ। ତମେ ଭାଉଜଙ୍କ ଜୀବନ ବଞ୍ଚେଇ ପ୍ରମାଣ କରିଦେଇଛ ଯେ ତମେ ହେଉଛ ଏ ଘରର ସବୁଠୁ ଭଲ ବୋହୂ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଇ ଆମ୍ ପ୍ରାଉଡ଼୍ ଅଫ୍ ୟୁ ତନୁଜା, ଆଇ ଆମ୍ ପ୍ରାଉଡ଼୍ ଅଫ୍ ୟୁ। ହେଲେ ଖାଲି ଘର ଲୋକଙ୍କ ଆଗରେ ଭଲ ବୋହୂ ହେଇଗଲ ବୋଲି, ସ୍ୱାମୀ ଆଗରେ ଭଲ ସ୍ତ୍ରୀ ବି ହେବାକୁ ପଡ଼ିବ।
ये कौन? कुछ नहीं। छाड़ो, ये देखी रहो, छाड़ो। अच्छा। कौन भाविलो? कौ कथा? कौ कथा? जब किछि जानना हो नहीं? ते सही कथा, जो कथा घरलोग को डिस्कशन करते ले, माने आउटे बेबी, अरे जब ते चूट हो लजे, किछ कौन कौन पाए? तामाने अब तामे भी चाहुचो आमर नवा बेबी आसुगली। अरे बापा माँ जेजेमा जो समस्ते ये कथा कहन ताल आम कहीं मना कर आम भी कथा मानवा दरकार ना तुम्हें राजी तो कथा कौन भाव बापा आम स्कूल जिते सांग अच्छा मान गोटे गोटे हेले भाई कि भौणी अच्छा तमें कौन चाहो तम झी एक रो ता सहित कहीं न मिशंतु कि मो झियो को हैरान करुछ अरे कहि दो न ताको सेठी थिले ताको कोन ता सान संग मिलिबो सेठु गल्ले सिना ताको ता सान संग मिलिबो अपा भौजो कहीं कौन हला दियोरा बाबू लाज लगुची ना डर लगुची हाँ एमती हेले चलिबनी ना मो झियो को तार सब प्रश्नर उत्तर दरकार ना कौन नेहा ठीक ना हाँ मामा बड़ मा ठीक कहि जंदे तमे दि जण प्रॉमिस करो जे मो पई गोटे सांग आनिबो तमे दि जण एमती चुपचाप हे कि ठिया हेले चलिबनी किछि कुहा नेहा तो मामा बाबा ना तो कथा रे राजी तते से माने तोर सानो सांगो
बहुत जल्दी देबे ना कौन तारा तारिणी